ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଆମେ 5ଟି ପ୍ରଶ୍ନ ପଚାରୁଛୁ। ଯଦି ପାରିବ ଉତ୍ତର ଦେବେ, ନହେଲେ ରୋଡ୍ ଶୋ କରିବେ। ପ୍ରଥମ ପ୍ରଶ୍ନ, ଜଗନ୍ନାଥ ଧାମକୁ ଆପଣ ଗତ 10 ବର୍ଷ ଭିତରେ ମାତ୍ର 6 କୋଟି ଟଙ୍କା ଆଇଟିଡିସି ମାଧ୍ୟମରେ ଦେଇଛନ୍ତି। କାଶୀ ବିଶ୍ୱନାଥ ଆପଣଙ୍କ ନିର୍ବାଚନ ମଣ୍ଡଳୀ ବୋଲି ସେଠି ଶହ ଶହ କୋଟି ଟଙ୍କା ଦେଇଛନ୍ତି। ଠାକୁରଙ୍କ ଭିତରେ ପାତରଅନ୍ତର କରିବା କଣ ଆପଣଙ୍କ ହିନ୍ଦୁତ୍ୱ? ପ୍ରଶ୍ନ ନମ୍ବର 2, ଆପଣ ଗତ 10 ବର୍ଷ ଭିତରେ ଟଙ୍କାଟିଏ କୋଇଲା ରୟାଲ୍ଟି ବଢ଼ାଇଲେ ନାହିଁ। ଆମ ତାଳଚେର କୋଳଶୂନ୍ୟ କଲେ, ଅଥଚ ଟଙ୍କାଟିଏ ବଢ଼ାଇଥିଲେ ଆମେ 10,000 କୋଟି ଟଙ୍କା ପାଇଥାନ୍ତୁ। ଆମ ଟଙ୍କା ଆମକୁ ନ ଦେଇ ଏଠି ଆପଣ ଅଭିନୟ କରୁନାହାନ୍ତି କି? ପ୍ରଶ୍ନ ନମ୍ବର 3, ଆପଣ ରାଜ୍ୟ ଗୁଜରାଟ ତ ଆର୍ଥିକ ଦୃଷ୍ଟିରୁ ଦେବାଳିଆ, ସେଠି କୁପୋଷଣ ତ ସାଂଘାତିକ, ସେଠି ମାତୃ ଶିଶୁ ମୃତ୍ୟୁ ହାର ତ ସାଂଘାତିକ। ଏଇଆ କଣ ନମ୍ବର 1 ମଡେଲ? ଶିଳ୍ପପତିଙ୍କୁ ଆମ ରାଜ୍ୟ ସମ୍ପତ୍ତି ବିକିବା ମଡେଲ ଆପଣଙ୍କ ନମ୍ବର 1 ମଡେଲ କି? ପ୍ରଶ୍ନ ନମ୍ବର 4, ଇଂରେଜ ବି କ୍ଷୀର ଉପରେ ଟ୍ୟାକ୍ସ ନେଇନଥିଲେ। ଆପଣ କ୍ଷୀର, ଖେଳନା, ଚୁଡ଼ା, ମୁଢି, ଉଖୁଡ଼ା, ପେନ୍, ପେନ୍ସିଲ, କେନ୍ଦୁପତ୍ର ଉପରେ ଟ୍ୟାକ୍ସ ଦେଇ ନୂଆ ରେକର୍ଡ କରୁନାହାନ୍ତି କି? ପ୍ରଶ୍ନ ନମ୍ବର 5, ଆପଣ ଔଷଧ କମ୍ପାନୀଠୁ ଚାନ୍ଦା ନେଇନାହାନ୍ତି କି? କମ୍ପାନୀ ଔଷଧ ରେଟ୍ ବଢ଼ାଇ ଜନସାଧାରଣଙ୍କୁ ଶୋଷଣ କଲା ନାହିଁ କି? ଆମେ ଆହୁରି ପ୍ରଶ୍ନ ଇନଷ୍ଟଲମେଣ୍ଟରେ ପଚାରୁଛୁ, ଦୟାକରି